ତାରିଖ ଦିନ ଆପଣ ଜାଣିଥିବେ, 26 ତାରିଖ ଦିନ ଏଠି କହିକି ଯାଇଥିଲୁ, 3, 4, 5 ଆଗାମୀ ଦିନରେ ଆମେ ବିଧାନସଭା ସମ୍ମୁଖରେ ପ୍ରୋଟେଷ୍ଟ କରିବୁ। ଏ ପ୍ରୋଟେଷ୍ଟ ଆପଣ ଜାଣିଥିବେ, ମହିଳା ବଞ୍ଚାଅ କହିକି କ୍ଷମତାକୁ ଆସିଥିଲେ ବିଜେପି ଗଭର୍ଣ୍ଣମେଣ୍ଟ। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଜାଣି 24 ଘଣ୍ଟାରେ 3ଟା ସିଫ୍ଟ କରୁଥିଲେ, 8 3 24 ହେଉଥିଲା। ସେ 3ଟା ସିଫ୍ଟକି ବର୍ତ୍ତମାନ 2ଟା ସିଫ୍ଟ କରିଦେଲେ, ମାନେ 12 ଘଣ୍ଟା 12 ଘଣ୍ଟା ଆପଣଙ୍କୁ କିଛି ଦିଆହେବ। ଆଉ ଗୋଟେ ଲୋକକୁ ସମ୍ପୂର୍ଣ୍ଣ ଭାବରେ ମାରିଦେଲେ। ଲୋକଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଇକି, ହିନ୍ଦୁ ମୁସଲିମ, ରାମ ଲକ୍ଷ୍ମଣଙ୍କ କଥା କହି ଏ ବିଜେପି ଗଭର୍ଣ୍ଣମେଣ୍ଟ ଚାଲୁଛି। ଲୋକ ଜାଣିଲେଣି, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏ ସରକାରକୁ ଗାଦିଚ୍ୟୁତ ଏଇ ଲୋକ କରିବେ। କାହିଁକିନା ଆଜି ଆପଣ ଦେଖନ୍ତୁ, ଜଣେ ପାଠଶାଠ ପଢ଼ି କେନ୍ଦ୍ରାପଡ଼ାରେ ସିଏ ଦେଖାଉଥିଲା ଯେ ହୋମଗାର୍ଡ଼ ଚାକିରି ପାଇଁ, ଡିପ୍ଲୋମା ଷ୍ଟୁଡେଣ୍ଟ ହୋମଗାର୍ଡ଼ ଚାକିରି ପାଇଁ ମାନେ ଇଣ୍ଟରଭ୍ୟୁ ଦେଉଛି। ତ ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ଅଛି କି? ବିଜେପି ଗଭର୍ଣ୍ଣମେଣ୍ଟ ପୁରା ଫେଲୁଅର ସରକାର। ଆପଣ ଜାଣିଥିବେ, ଗ୍ରୀନ୍କି ଦେଲେ ଅରେଞ୍ଜ ଆସୁଥିଲା, ଅରେଞ୍ଜକୁ ଦେଲେ ଗ୍ରୀନ୍। ଲୋକ ଜାଣିପାରିଲେନି, ଲୋକ ବୁଝିଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସଚେତନ ହେବେ, ଏ ସରକାରଙ୍କ ଠାରୁ ନିଶ୍ଚିତ ଦୂରେଇବେ, ମନ ଦୂରେଇବେ। ବର୍ତ୍ତମାନ ଦେଖିବା ଯେ ଯୁବ ଶକ୍ତି ବର୍ତ୍ତମାନ ନିଜ ରାସ୍ତାରୁ ଓହରି ଅନ୍ୟ ରାସ୍ତାକୁ ଯାଉଛନ୍ତି, ଖରାପ ରାସ୍ତାକୁ ଯାଉଛନ୍ତି। ୟା ପଛରେ ଆପଣ ଯେପରି କାହାର ସବୁଠାରୁ ବଡ଼ ହାତ ରହିଛି? ଦେଖନ୍ତୁ, ଲୋକଙ୍କୁ ଜାତି ନାଁରେ, ଧର୍ମ ନାଁରେ ଇଏ ବିଭାଜନ କରୁଥିବା ଆଙ୍କର, ରାତି ପାଇଲେ ହିନ୍ଦୁ ମୁସଲିମ, ସିଏ ଅମକ କରିଥିଲେ। ମୁଁ କହୁଛି, ମୋର ଭବିଷ୍ୟତ ପୂର୍ବରୁ କିଏ କ'ଣ କରିଛି ସେଥିରେ ମୋର କ'ଣ ଯାଏ ଆସେ? ମୁଁ କ'ଣ କରିଛି ସେଇଟା ଦେଖନ୍ତୁ ନା। ତ ଯୁବପିଢ଼ି ସବୁ ପୂର୍ବ କଥାକୁ, ମୁଁ ଗୋଟେ କଥା ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଚାହୁଁଛି। ଆପଣ ଏଇଠି ସବ୍ ରେଜିଷ୍ଟ୍ର ଅଫିସ୍ ଯିବେ, ଇସି ଆପଣ ଜାଣିଛନ୍ତି, ଇସି ଆପ୍ଲାଏ କରିବେ। 92 ପରେ, 92ଠୁ ଏପର୍ଯ୍ୟନ୍ତ କମ୍ପ୍ୟୁଟର ଆସିଲା। ଇଏ ତା ପୂର୍ବରୁ କହୁଛନ୍ତି ଯେ କମ୍ପ୍ୟୁଟର ଅଛି। ତାମାନେ ଲୋକଙ୍କୁ ରାତି ପାଇଲେ ହ୍ୱାଟ୍ସଅପ୍ ଦେଖ, କଥା କୁହ। ମନ୍ କି ବାତ୍ରେ ମୋଦି ଯାହା ମନରେ କହୁଛନ୍ତି, ଆମେ ତ, ଆପଣ ମୋତେ କୋଶ୍ଚିନ୍ କରୁଛନ୍ତି, ମୁଁ ଆପଣଙ୍କୁ ଉତ୍ତର ଦେଉଛି। କିନ୍ତୁ ସେଥିରେ ମନ୍ କି ବାତ୍ରେ କ'ଣ ମୁଁ ଖାଲି ଶୁଣିବି, କହିବି କ'ଣ? ତ ମୁଁ ଏମିତି ଲୋକ ଅନ୍ଧ ହେଇଗଲେଣି, ଜଣେ ପାଠ ପଢ଼ିନି, ଆମେ ତାକୁ ପ୍ରଫେସର କରିକି ଦେଖୁଛେ। ତ ସେଇ ଢାଞ୍ଚାରେ ଆମ ଯୁବ ସମାଜ ଗତି କଲାଣି। ଏ ଯୁବ ସମାଜ ଯଦି ଆଗାମୀ ଦିନ ପାଇଁ ସଚେତନ ନ ହେବେ, ତାହେଲେ ନିଶ୍ଚିନ୍ତ ଦେଖିବେ ଆପଣ, ଚୋରି, ଡକାୟତି, ରାହାଜାନି ଏତେ ମାତ୍ରାରେ ଓଡ଼ିଶାରେ ବଢ଼ିଛି। କେତେ ଜଣ କ'ଣ କହୁଛନ୍ତି? ସଂଖ୍ୟାଲଘୁଙ୍କ ଉପରେ ଆପଣ ଦେଖିଥିବେ, ତାଙ୍କୁ ଗୋବର ଖୁଆଯାଉଛି, ନର୍ଦ୍ଦମା ପାଣି ପିଆଯାଉଛି। ଆଗରୁ ଆପଣ ଜାଣିଥିବେ, ବିଭାଘରରେ ଲୋକ ଝିଅଟା ଝିଅକୁ କ'ଣ ଦାନ ଦେଉଛ ନା ଗୋ ଦେଉଥିଲି। ଯିଏ ଗାଈ ଦାନ ଦେଲା, ତାକୁ ବି ଗାଈର ବେପାରୀ କହିକି ଇଏ ମାରୁଛନ୍ତି ଗୋ ରକ୍ଷକ ନାଁରେ। ଇଏ ସରକାର ଲୋକଙ୍କ ମନରେ ଏତେ ବିଷ ଭରି ଦେଇଛନ୍ତି, ଆପଣ ଯଦି କୌଣସି ଧର୍ମାନ୍ତରୀକରଣ ବିଷୟରେ କଥା କହିବେ, ଆପଣଙ୍କୁ ଭରା ମାଡ଼ ଆସିବ ବା ଭରା କମେଣ୍ଟ ଆସିବ। ତ ଲୋକ ଜନସାଧାରଣ ଚେଞ୍ଜ ହେବା ଦରକାର। ଜନସାଧାରଣ, ମୁଁ ଖାଇଲେ ମୁଁ ମୋ ପରିବାର ପ୍ରତିପୋଷଣ କରିପାରିବି, ମୁଁ ଖାଇକି ନିଜେ ରୋଜଗାର କଲେ ମୁଁ ପରିବାର ପ୍ରତିପୋଷଣ କରିପାରିବି ବା ଅନ୍ୟର କିଛି ଦୁଃଖ ବୁଝିପାରିବି। କିନ୍ତୁ ବର୍ତ୍ତମାନ ସରକାର କ'ଣ ଯେ ମୁଁ ହରି ନାମ ଗାଇବି, କୀର୍ତ୍ତନ, ହଳଦିଆ ଗାମୁଛା ପିନ୍ଧିକି କୀର୍ତ୍ତନ କରିବି, ସେଥିରେ କ'ଣ ଆଜ୍ଞା ପେଟ ପୁରିଯିବ? କର୍ମ ନ କଲେ କିଏ କାହାକୁ ଦେବ? କର୍ମ କର, ଫଳ ନିଶ୍ଚିନ୍ତ ମିଳିବ। ତ ଇଏ ଠାକୁର, ଠାକୁରଙ୍କ ବାଟରେ ତାଙ୍କୁ କିଏ ବିଶ୍ୱାସ କରୁଛନ୍ତି, କ'ଣ କରୁଛନ୍ତି, ସେ ଅଲଗା। କିନ୍ତୁ ଇଏ ପୁରା ସମ୍ପୂର୍ଣ୍ଣ ଅଲଗା। ମୁଁ କର୍ମ କଲେ ମୋତେ ଫଳ ମିଳିବ, ତ ମୁଁ କର୍ମ କରିବି ନା କି ମୁଁ ଗୀତା ଭାଗବତ ପାଠ ପଢ଼ିଲେ ମୋତେ ରୋଜଗାର ମିଳିବ। ତ ସମାଜ ଏ ଉପରେ ଚିନ୍ତା ପ୍ରକଟ କରିବା କଥା ଯେ ମୁଁ କେମିତି ଚଳିବି, ମୋ ପରିବାର କେମିତି ଚଳିବେ, ମୋ ପିଲା କେମିତି ପାଠଶାଠ ପଢ଼ିବେ, କେମିତି ଶିକ୍ଷିତ ହେବେ। ଆପଣ ମନେ ରଖିଥାନ୍ତୁ, ପାଞ୍ଚ ପଞ୍ଚା ଛୁଆଙ୍କୁ ପଚାରିବେ ନା କି ସୀତାଙ୍କର ବାପାଙ୍କ ନାଁ, ସେଥିରେ ମାନେ ସିଏ ନାଁ ପ୍ରଶ୍ନରେ ଯିବ। ଏ ସରକାର ଆସନ୍ତି, ସରକାର ବଦଳନ୍ତି, କିନ୍ତୁ ସେଇ କଥାଟା ପିଲାଙ୍କ ମନରେ ରହିଯାଏ, ଘର କରିଯାଏ। ତ ଏଠି ମଧ୍ୟ ସେମିତି ଘର ଯଦି କରିଯିବ, ସେଠୁ ଆପଣ ଯେତେବେଳେ ପଚାରିବେ ଯେ ମୋ ପିଲା ପାଠ ପଢ଼ୁଥିଲା କ'ଣ ନା ରାମଙ୍କର ସ୍ତ୍ରୀଙ୍କର ନାଁ କ'ଣ, ପାଞ୍ଚ ପଞ୍ଚା ସେଟାକୁ ପଚାରୁନଥିବେ, ତାମାନେ କ'ଣ ହେବେ ପିଲାଙ୍କୁ? ଗୋଟେ ଦୃଷ୍ଟିରୁ ମୋଦି ଗଭର୍ଣ୍ଣମେଣ୍ଟ କହୁଛି ଯେ ତୁମେ ମୂର୍ଖ ହୁଅ, ପତାକା ଧରିକି ବୁଲ। ତ ଏବେଠୁ ଯଦି ସଚେତନ ନ ହେବେ, ଆଗାମୀ ଦିନରେ ପୁରା ଅନ୍ଧକାରମୟ ହେଇଯିବ ରାଜ୍ୟ। ଧନ୍ୟବାଦ। ଧନ୍ୟବାଦ।